ଦୈନନ୍ଦିନ ଜୀବନରେ ଆମେ ଅନେକ ପଦାର୍ଥ ଦେଖୁ। ସେଥିମଧ୍ୟରୁ କେତେକ ମନୁଷ୍ୟକୃତି ଓ କେତେକ ପ୍ରାକୃତିକ। ଉଦାହରଣ କାଠ, ଗଛ, ବାୟୁ, ପଶୁ, ଟେବୁଲ, ଚେୟାର ଇତ୍ୟାଦି। ପଦାର୍ଥର ତିନିଟି ଅବସ୍ଥା ଅଛି, କଠିନ, ତରଳ ଓ ଗ୍ୟାସୀୟ। କଠିନ ପଦାର୍ଥର ଯେଉଁଥିର ଆୟତନ ଓ ପ୍ରସ୍ତୁତ ଓ ଆକାର ଥାଏ ଓ ସେ କିଛି ସ୍ଥାନ ଅଧିକାର କରିଥାଏ ତାକୁ କଠିନ ପଦାର୍ଥ କୁହାଯାଏ। ତରଳ ପଦାର୍ଥ ଯେଉଁ ପ୍ରକ୍ରିୟାରେ ଆୟତନ ଓ ପ୍ରସ୍ତୁତ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ ତାହାକୁ ତରଳ ପଦାର୍ଥ କୁହାଯାଏ। ଗ୍ୟାସୀୟ ପଦାର୍ଥ ଯେଉଁ ପ୍ରକ୍ରିୟାରେ ଆକାର ଆୟତନ ନଥାଏ ଓ ପ୍ରସ୍ତୁତ ଥାଏ ତାହାକୁ ଗ୍ୟାସୀୟ ପଦାର୍ଥ କୁହାଯାଏ। ପ୍ରାକୃତିକ ମନୁଷ୍ୟକୃତ ହୋଇଥିବା ପଦାର୍ଥ ଟେବୁଲ, ଚେୟାର ଇତ୍ୟାଦି। ମନୁଷ୍ୟକୃତି ପ୍ରାକୃତିକ ହୋଇଥିବା ପଦାର୍ଥ ଗଛ, ପବନ, ବାୟୁ, ପଶୁ।